ଯାହା ଗାଇବେ ଦୁଇ ହାତ ଟେକିବା ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା ମୁଣ୍ଡ ଆମ ଛୁଇଁବା ଅଣ୍ଟା ଆମ ଦୁହିଁବା ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା କାନ୍ଧ ଆମ ଛୁଇଁବା ଉପରକୁ ଡେଇଁ ଆମେ ଚକା ମାରି ବସିବା ଗୋଡ଼ ଦେବା ଲମ୍ବାଇ ବୁଢ଼ା ଆଙ୍ଗୁଠି ଉଠାଇ ଆମେ ତଳକୁ ନେବା ଲଗାଇ ଆମେ ଚକା ପକାଇ ତଳକୁ ମୁଣ୍ଡ ଲଗାଇ ଆମେ ନମସ୍କାର ଆମେ ପଢିବାକୁ ବସିବା ସମସ୍ତଙ୍କୁ